ଆମ ପାଖରେ ଉପରେ କିଛି ନାହିଁ ଷ୍ଟକ୍ ସେଇଟା ବାବୁଙ୍କ ଖୁସି ପାଇଁ ଦେହ କାରବାର ଦିବ୍ୟାଙ୍ଗ ଯୁବତୀଙ୍କ ଜୀବନ ସହ ଖେଳ ଅଡିଟ୍ ପାଇଁ ଆସୁଥିବା ବାବୁଙ୍କୁ ଯୋଗାଯାଏ ଯୁବତୀ ଯୌନ ଶୋଷଣର ଶିକାର ହେଉଛନ୍ତି ନିରୀହ ଦିବ୍ୟାଙ୍ଗ ରାଜଧାନୀ ପଳାଶପଲ୍ଲୀ ଅଞ୍ଚଳରେ ଏ ହେଉଛି ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ଭିନ୍ନକ୍ଷମକୁ ତାଲିମ ବଦଳରେ ଏଠି ଦିଆଯାଏ ଯୌନ ନିର୍ଯାତନା ଆଉ ଚାଲେ ଦେହ ବେପାର ଏ ସବୁର କାର୍ପେଟଦାର ହେଉଛନ୍ତି ଖୋଦ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ସୁରେଶଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ସେଠାକାରେ କାର୍ଯ୍ୟ କରୁଥିବା ଜଣେ ଯୁବତୀ ଭିଡିଓରେ ଥିବା ବାବୁ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର କିରାଣୀ ସଂଗ୍ରାମ କେଶରୀ ଦାସ ସଂଗ୍ରାମଙ୍କ ପାଇଁ ଝିଅ ଡିଲ୍ କରୁଛନ୍ତି ସୁରେଶ ବେହେରା ଆଉ ଥରେ ନଜର ପକାନ୍ତୁ ଭାଇରାଲ ଭିଡିଓ ଉପରେ ସୁରେଶଙ୍କ ବିରୋଧରେ ଏନେଇ ଗତ ନଭେମ୍ବର ମାସରୁ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହୋଇଛି ଆଇପିସିର ଧାରା 420 354A 354D 294 323 506 509 ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ ହେଲେ ଦୁଇ ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଫେରାର ଦର୍ଶାଇ ଚୁପ୍ ବସିଯାଇଛି ଏବଂ ଯେଉଁ ବାବୁମାନେ ଆସନ୍ତି ସେଠିକି ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ କେମିତି ଖୁସି ହେବା ପାଇଁ ତାଙ୍କୁ ବାହାରୁ ଝିଅ ଆଣିକି ଦିଏ ଏବଂ ଅଲଗା ସମୟରେ ସେଠିକା କର୍ମଚାରୀ ଏବଂ ସେଠିକା ଛାତ୍ରଛାତ୍ରୀମାନଙ୍କୁ ମୁଁ ମଧ୍ୟ ବାଧ୍ୟ କରେ ତାଙ୍କ ସହିତ ରାତ୍ରିଯାପନ କରିବା ପାଇଁ ଏବଂ ଅଲଗା ସମୟରେ ସନ୍ଧ୍ୟା ହେଲା ମାତ୍ରକେ ସେଇଠି ଲୋକମାନଙ୍କୁ ଆଣି ବା ବାବୁମାନଙ୍କୁ ଆଣି ମଧ୍ୟ ଖାଇବା ପିଇବା ତାଙ୍କର ବିଳାସ ବିଷୟ ପାଇଁ ସେଠି ଉପରେ ଗୋଟେ ତାଙ୍କର ସ୍ୱତନ୍ତ୍ର କୋଠରୀ ଅଛି ଏଠି ସ୍ୱତନ୍ତ୍ର କୋଠରୀ ସ୍ୱତନ୍ତ୍ର ରୁମ୍ ସ୍ୱତନ୍ତ୍ର ବେଡ୍ ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱତନ୍ତ୍ର ଝିଅ ସବୁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ବାବୁ ସେଠି କରନ୍ତି ତାଙ୍କ ସାଙ୍ଗରେ ଏମିତି ଖରାପ ସମ୍ଭବ ରହେ କିନ୍ତୁ ସେମାନେ ପବ୍ଲିକ ବାହାର କରିପାରନ୍ତିନି ତାଙ୍କ ସମ୍ମାନ ଯୁ ବୋଲି ବାହାର କରନ୍ତି ଆମମାନଙ୍କୁ ସିକ୍ରେଟ୍ ଭାବରେ କୁହନ୍ତି ଏଇଆ ହୁଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ସନ୍ ନେବା ଦରକାର ଯେ ବର୍ତ୍ତମାନ ସୁରେଶ ଚନ୍ଦ୍ର ବେହେରା ଯେଉଁ ଲୁଚିଛି ସେ ସାମ୍ନାକୁ ଆସିବା ଦରକାର ଏସବୁ ଅସୁବିଧାର ସଲ୍ଭ ହେଇକି ଯଦି ସେ ନ ଆସୁଛି ତାହେଲେ ସେ ଆରେଷ୍ଟ ହେବା ଦରକାର ସୂଚନା ଅନୁସାରେ ଅନେକ ସମୟରେ ଅଧିକାରୀମାନେ ପରିଦର୍ଶନ ଓ ଅଡିଟ୍ କରିବାକୁ ଆସିଥାନ୍ତି ଏହି ସ୍ଥାନକୁ ଅଡିଟ୍ ପାଇଁ ଆସୁଥିବା ବଡ଼ ବାବୁମାନଙ୍କୁ ଖୁସି କରିବା ପାଇଁ କରାଯାଏ କଲ୍ ଗାର୍ଲଙ୍କ ବନ୍ଦୋବସ୍ତ କେବଳ ଓଡ଼ିଶା ନୁହେଁ ବାହାର ରାଜ୍ୟରୁ ମଧ୍ୟ ଆସିଥାନ୍ତି ଦେହଜୀବୀ ଆଉ ମଦ ମାଂସ ସମେତ ରାତ୍ରି ଯାପନ ପାଇଁ ହୁଏ ସବୁ ପ୍ରକାର ବ୍ୟବସ୍ଥା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ଏକ ସ୍ୱତନ୍ତ୍ର କୋଠରୀ ମଧ୍ୟ ରହିଛି ଯାହାର ଚାବି କେବଳ ସୁରେଶଙ୍କ ପାଖରେ ସିସିଟିଭି ଲାଗିଥିଲେ ମଧ୍ୟ ଏହା ଧର୍ମକୁ ଆଖିଠାର ଭଳି ଦେହଜୀବୀ ନ ମିଳିଲେ ସେଠାରେ ରହୁଥିବା ଦିବ୍ୟାଙ୍ଗ ଯୁବତୀଙ୍କୁ ବାବୁଙ୍କ ସହ ଶୋଇବାକୁ ବାଧ୍ୟ କରାଯାଏ ରାଜି ହେଲେ ଭଲ ଆଉ ମନା କଲେ ଦରମା ବନ୍ଦ ସହ ଜୀବନ ନେବାର ଧମକ ଖବର ପ୍ରସାରଣ ପରେ ସତ୍ୟାସତ୍ୟ ପଦାକୁ ଆସିଥିଲେ ମଧ୍ୟ ସେମିତି କିଛି ଚାଲିନଥିବା କହି ସଫେଇ ଦେଇଛନ୍ତି ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ତେବେ ନିଜ ଆଡୁ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ଟ୍ରେନିଂ ଦିଆଯାଉଛି ଏବେ କରୋନା ପାଇଁ ବନ୍ଦ କରାଯାଇଛି ମାର୍ଚ୍ଚ ମାସରୁ ଆଡମିସନ ଦିଆଯାଉଛି ଆଜ୍ଞା ଆର ମାର୍ଚ୍ଚ ଯାକେ ତାଙ୍କର କମ୍ପ୍ଲିଟ୍ ପରୀକ୍ଷା ସରିକି ହଁ SSEPT ଡିପାର୍ଟମେଣ୍ଟ ଅଣ୍ଡରରେ ଚାଲୁଛି ହେଲା ଏବେ କି ଆଶ୍ଚର୍ଯ୍ୟ କଥା ପ୍ରତି ବର୍ଷ ଝିଅ ପୁଅ ଆସୁଛନ୍ତି ତାଙ୍କୁ ଅଲ୍ ଆଉଟ୍ କରାହେଉଛି ଟ୍ରେନିଂ ଛୁଟି ଫେର୍ ନୂଆ ଆସୁଛନ୍ତି ହଁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ମୁଁ ତ ଆଉଟ୍ ଅଫ୍ ଟାଉନ୍ ଥିଲି ଆସିଲା ପରେ ଆଜି ଏଇ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଆଉ ନିଶ୍ଚିତ ଆମେ ଏ ବିଷୟରେ ଇନଭେଷ୍ଟିଗେସନ୍ କରିବୁ ମୁଁ ସୋମୋଟୋ କମିଶନ୍ ଏଇ ଘଟଣାଟିକୁ ନେଇଛନ୍ତି ଏବଂ ଆସନ୍ତାକାଲି ସକାଳେ ଆମେ ଯାଉଛୁ ସେଇ ଅର୍ଗାନାଇଜେସନ୍କୁ ସେଠି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି ଆପଣମାନଙ୍କୁ ମଧ୍ୟ ଯାହା ଆପଣମାନଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି ତାକୁ ମଧ୍ୟ ଆମେ କଲେକ୍ଟ କରିବୁ ଏବଂ ନିଶ୍ଚିତ ଭାବରେ ଯଦି ଯିଏ ଦୋଷ କରିଥିବ ତାକୁ ଶାସ୍ତି ଦିଆଯିବ ଭାଇରାଲ ଭିଡିଓ ପଛରେ କ'ଣ ରହିଛି ସତ୍ୟାସତ୍ୟ ଅଡିଟ୍ରେ ଆସୁଥିବା ବାବୁମାନେ କିଏ ଉପରସ୍ଥ ଅଧିକାରୀଙ୍କ ପାଖରେ ଖବର ନଥିଲା ନା ସବୁ ଜାଣି ଚୁପ୍ ବସିଥିଲେ ସିସିଟିଭି କାମ କରୁଛି ନା ଜାଣିଶୁଣି ବନ୍ଦ କରାଯାଇଛି ଏଭଳି ସଙ୍ଗୀନ ଅଭିଯୋଗକୁ ଦୁଇ ମାସ ବିତିଯାଇଥିଲେ ବି କାହା ଚାପରେ ଚୁପ୍ ବସିଛି ପୋଲିସ
भुवनेश्वरु रोशन रथ ओ दिव्यज्योति महातिक रिपोर्ट अर्गस न्यूज।